କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳିରୁ ଆସିଲା ଲଜ୍ଜାଜନକ ଘଟଣା। 16 ବର୍ଷର ନାବାଳିକା ସମ୍ପର୍କୀୟ ନାତୁଣୀଙ୍କୁ ଗର୍ଭବତୀ କରିଛି 65 ବର୍ଷର ଅଜା। ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଞ୍ଚଳରେ ଘଟିଛି ଏଭଳି ଲଜ୍ଜାକର ଘଟଣା। ଆଳି ଥାନା ଗୋବିନ୍ଦପୁର ପଞ୍ଚାୟତର 65 ବର୍ଷୀୟ ରାଜୀବ ମଲ୍ଲିକ ବଳପୂର୍ବକ ଜୋର ଜବରଦସ୍ତ ବାରମ୍ବାର ଅନୈତିକ ସମ୍ପର୍କ ରଖିଥିଲେ ନାବାଳିକା ପୀଡ଼ିତଙ୍କ ସହ। ଏବେ ଏନେଇ କାହାକୁ ନ କହିବାକୁ ଧମକ ଚମକ ଦେଇଥିଲେ। ଝିଅର ଶରୀର ପରିବର୍ତ୍ତନକୁ ଲକ୍ଷ୍ୟ କରି ପରିବାର ପକ୍ଷରୁ ଝିଅକୁ ପଚାରିବାରୁ ଝିଅ ସବୁ ସତକଥା ମାନିଥିଲା ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଅଲ୍ଟ୍ରାସାଉଣ୍ଡ କରାଯିବା ପରେ ସେ 7 ମାସର ଗର୍ଭବତୀ ବୋଲି ଜଣାପଡ଼ିଥିଲା। ଘଟଣା ପ୍ରଘଟ ହେବା ପରେ ଅଭିଯୁକ୍ତ ରାଜୀବ କୁଆଡ଼େ ଘର ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି। ଏନେଇ ପୀଡ଼ିତାଙ୍କର ପରିବାର ପକ୍ଷରୁ ଆଳିଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋକ୍ସୋ ଆଇନ ଅନୁଯାୟୀ ଏକ ମାମଲା ରୁଜୁ ହୋଇଛି। ଦୋଷୀକୁ ଦଣ୍ଡ ଦିଆଯିବା ନେଇ ଆଳିଥାନା ଅଧିକାରୀ ଦିଲୀପ କୁମାର ସାହୁ ପ୍ରତିକ୍ରିୟା ରଖିଛନ୍ତି। କଣ ହେଇଛି ଘଟିଥିଲା କହିଲ ଟିକେ? ଏତେ ନା ଘଟିଥିଲା, ହଉଛି ଆଳୁ ପଡ଼ା ଯାଇଥିନି, ପଛ ଆସି ସେ ରାଜ୍ୟ ମଳି କୁଣ୍ଡେଇ ପକାଇଲା। ମୁଁ ଆଉ ଯେମିତି କହିନି ଘର ଆଗରେ କ'ଣ ଯାଇନି, ସେ ଗଲା ଚାପ ଧରି ମାରିମି, ବାଟ ଘଟେ ଯାଉଛି ଦେଖିନି ମାରିମି ଧରିକି, ଆଉ କିଛି କହି ମୁଁ ଆଉ ଘରେ କହିନି ଡରି, ସେଇଠି ପୁଣି ଯେମିତି କଲା ଫିର ଝାଡ଼େ ଯାଇଥିନି ବିଲକୁ, ପୁଣି ସେମିତି ଆସି ପଛ ଘଣ୍ଟେ ହେଲା। ମୁଁ ଯେମିତି କହିନି ମୁଁ ଆଉ ଜାଣିପାରିନି, କହିଥାନ୍ତି ଘରେ ଡରିକି ଆଉ କହିପାରିନି। ଏବେ ମୁଁ ମା ବାପା ଯାଉଛି, ମୁଁ ଜାଣିନି କେତେ ଘଟ ହବ ବୋଲି ମୁଁ ଜାଣିନଥିଲି। କ'ଣ ଚାହୁଁଛ? ନାଇଁ ଚାହୁଁଛି। କୁହନ୍ତୁ କ'ଣ? ମୋର 3 ଝିଅ, ମା 5 ବର୍ଷ ହେଲା ମରିଗଲା, 3 ଝିଅ ହେଲା ମୋ ଝିଆ ଝିଅ। ମୁଁ ଆଦୌ କିଛି ଜାଣେ, ମୁଁ ତ ବାପ ଖଟିବାକୁ ଯାଉଛି ବିଲୁଆ ଖାଲୁଆ ଖଟିକି ଆଣି ଆଖୁ ପୋଷିବା ପାଇଁ ମୁଁ ପ୍ରୟାସ କରୁଛି, କିନ୍ତୁ ଛୋଟା ଝିଅ ରାଜ୍ୟ ମିଳିକି ସେଇଭଳିଆ ମୋ ଝିଅର ସର୍ବନାଶ କରୁଛି। ଆଉ ମୁଁ ଚାହୁଁଛି ମୁଁ ଯେମିତି ନ୍ୟାୟ ପାଇବି, ଆଉ ମୁଁ FIR ବି କରିଛି ଫାଣ୍ଡିରେ, ହେଲା। ଥାନାକୁ ଆଜି ଆସିଥିଲି, ଥାନାକୁ ବର୍ତ୍ତମାନ ଯାଇନାହିଁ। କ'ଣ କ'ଣ କରିଛି ଇଏ ମୋ ଝିଅକୁ ଗର୍ଭବତୀ କରିଛି 7 ମାସର। ଝିଅର ବୟସ କେତେ ହେବ? ଝିଅକୁ 14-15 ବର୍ଷ ହେବ। ଆପଣ ଜାଣିଲେ କେମିତି? ମୁଁ ଜାଣିଲି, ମୁଁ ସାର୍ ନଥିଲି, ମୁଁ ଯାଇଥିଲି ମୋ ଶ୍ୱଶୁର ଘରକୁ, ଶ୍ୱଶୁରରୁ ଆସିଲି, ଆସିଲା ପରେ ମୋ ବୋଉ ପଚାରିକି ତାକୁ ବୁଝିଛି, ବୁଝିଲା ପରେ ମାନିନି, ମାନିନି। ମୁଁ ଆସି ପଚାରିବାରୁ ମେଡ଼ିକାଲ ନେଇଗନି ମିର୍ଜାପୁର ସମ୍ବିତ ସାର୍ଙ୍କ ପାଖକୁ, ସମ୍ବିତ ସାର୍ ଗୋଟେ ଲେଖିଦେଲେ, ରିପୋର୍ଟ ଦେଲେ, ମୁଁ ତାକୁ ନେଇକି କିଆ ନାଳିଗନି, ସେଠି ଅଲ୍ଟ୍ରାସାଉଣ୍ଡ କରିଗାରନି, ଅଲ୍ଟ୍ରାସାଉଣ୍ଡରେ 7 ମାସ ବାହାରିଥିଲା। କ'ଣ ଚାହୁଁଛନ୍ତି ଆପଣ? ମୁଁ ଚାହୁଁଛି ଆଜ୍ଞା ମୋର ନ୍ୟାୟ ଚାହେଁ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।